ସଂସଦ ଭବନଟାକୁ ଯିଏ ପ୍ରୋଟେକ୍ସନ୍ ଦେଇପାରୁନି ସିଏ କ'ଣ ଏଡ଼ ବଡ଼ ଭାରତ ବର୍ଷକୁ ପ୍ରୋଟେକ୍ସନ୍ ଦେବେ? ହଁ, ଏଗୁଡ଼ା କ'ଣ କାମ? ଯେଉଁଟା ଯୁବକ ଜବରଦସ୍ତି ପଶି ଗୋଟେ ବିଜେପି ଏମ୍ପିର ପାସ୍ ନେଇ ଯାଇ ଜବରଦସ୍ତ ପଶି ସାରିଲେଣି, ଇଏ କେତେବେଳେ ତ ନିଜେ ଅଟଳ ଇଏ ନରେନ୍ଦ୍ର ମୋଦି ସହିତ ତାକୁ କିଏ ମାରିଦେବ? କ'ଣ ଏ କଥା? ଏ ହୋମ୍ ମିନିଷ୍ଟର କେଉଁଦିନ ସାହାକୁ କିଏ ମାରିଦେବ? ଯେତେବେଳେ ସେ ଲୋକସଭା ଭିତରେ ପଶି ଧୂଆଁ କଲେଣି, ଜମ୍ପ କରିକିରି ଆବ ଏମ୍ପି ମାନଙ୍କୁ ଧନ୍ୟବାଦ, ସେମାନେ ଧରି ଧୁମ୍ ବାଡ଼େଇକି ପୋଲିସ ହାଣ୍ଡଓଭର କଲେ, ହେଲେ ମଧ୍ୟ କି ସାହସ ଗୋଟେ ଲୋକସଭା ଭିତରେ ପଶି କ'ଣ ଏ ସିକ୍ୟୁରିଟି, କି ସିକ୍ୟୁରିଟି ସେଠି? ଗୋଟେ ସାତ ଗ୍ରେଡ୍ ସିକ୍ୟୁରିଟି ନା ଏକୋଇଶ ଗ୍ରେଡ୍ ସିକ୍ୟୁରିଟି? ଏକଦମ ଆଡ଼ମିନିଷ୍ଟ୍ରେସନ୍ ଫେଲୁଅର୍, ଲ ଆଣ୍ଡ ଅର୍ଡର୍ ସିଚୁଏସନ୍ ଫେଲୁଅର୍, ସେଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ସସ୍ପେଣ୍ଡ କରିବା ଦରକାର, ଭବିଷ୍ୟତରେ ଯେମିତି ଆଉ ଲୋକସଭାରେ କିଏ ନ ପଶନ୍ତି। ଦେଖିବେ କେମିତି ଉପାୟ କ'ଣ କରିବେ, କ'ଣ କରିବେ ସେଠି ରାହୁଲ ଗାନ୍ଧୀ? ଗୋଟା କ୍ରିମିନାଲ ଯେଉଁଗୁଡ଼ାକ ଯାଇଥିଲେ କ୍ରିମିନାଲ ନା ଆଉ କେମିତି ଦିଆଗଲା? ସେ ଏମ୍ପିକି ଧରିବା କଥା, ବିଜେପି ଏମ୍ପି ହଁ, ଆଉ ତା ନହେଇଥିଲେ କେମିତି ଗଲେ ଭିତରକୁ? ଏମ୍ପି ପାସ୍ ନହେଲେ ହେଇପାରିବନି, ରେକମେଣ୍ଡେସନ୍ ନହେଲେ ହେବନି। ତେଣୁ ବିଜେପି ଏମ୍ପି ତାଙ୍କ ରେକମେଣ୍ଡେସନ୍ ପାସ୍ ଦିଆହେଇଛି, ଟୋଟାଲ ଇନକ୍ୱାରି କରାଯାଉ, ପ୍ରକୃତ କ'ଣ ମୁଁ କହିପାରିବିନି। ବିଜେପି ଏମ୍ପି ମନ୍ତ୍ରୀ ନୁହଁ, ସେ ଏମ୍ପି ମହୀଶୂର ଏମ୍ପି, ତେଣୁ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ନରେନ୍ଦ୍ର ମୋଦିକୁ ଅନୁରୋଧ କରୁଛି।